This video only for funny purpose, so don't take it seriously. Hi, hello, ନମସ୍କାର। ମୁଁ ଆପଣଙ୍କ ଗାଲୁଆ ଗୌରା ଆପଣମାନଙ୍କ ସାମ୍ନାରେ ପୁଣି ଥରେ ଉପସ୍ଥିତ ହୋଇ ମୁଁ ଏଇ କଥାଟିକୁ ଘୋଷଣା କରୁଛି। ଆଜି ଏକ ନୂଆ ଏପିସୋଡ ମୁଁ ନେଇକି ଆସିଛି, ଯାହାର ନାମ ହେଉଛି ପ୍ରେମିକାର ପଡ଼ିଶା ଘର ଝିଅ। କାହାଣୀଟି ସମ୍ପୂର୍ଣ୍ଣ ମୋ ଉପରେ ଆଧାରିତ ଆଉ ମୋ ହତାଶିଆ ପ୍ରେମ କାହାଣୀକୁ ଦେଖିକି ତାକୁ ତାଙ୍କ ନିଜ ଭାଷାରେ ମୋ ମନର କଥାକୁ ବର୍ଣ୍ଣନା କରିଛନ୍ତି ନବକିଶୋର। ସେ ଦେଖାଯାଆନ୍ତି ସିନା ଭଦ୍ର, ହେଲେ ତାଙ୍କ ଲେଖା ଗୁଡାକ ସାମାନ୍ୟ ଅଭଦ୍ର। ହେ, ଏତେ ବର୍ଣ୍ଣନା କରନି ମ, ଲୋକମାନେ ଭିଡିଓକୁ ସ୍କିପ୍ ମାରିକି ପଳେଇବେ। ସିଧା ଟପିକ ଉପରକୁ ଆ। ପ୍ରେମିକା ତାକୁ କୁହାଯାଏ ଯାହା ପାଇଁ ଲୋକମାନେ ଖାଇବା ପିଇବା ଭୁଲି ଯାଆନ୍ତି। ପ୍ରେମିକା ହଉଛି ସିଏ ଯିଏ ପ୍ରେମିକ ପଇସାରେ ସବୁ କିଛି କିଣିକି ନିଜକୁ ମେଣ୍ଟେନ୍ କରିକି ରଖେ। ଆଉ ପ୍ରେମିକା ତାକୁ କୁହାଯାଏ ଯିଏ ଦି ପଦ ଗୁଲୁଗୁଲିଆ ମିଠା କଥା ନହେଲେ ଏ ଶଳା ଟୋକାଙ୍କ ହୃଦୟ ଘରେ ପୁରା କବାଟ ପଡିଯାଏ। ସେଦିନ ସଞ୍ଜ ବେଳ ହେଇଥାଏ, ଶୀତ ଟିକେ ଟିକେ ଲାଗୁଥାଏ। ଟୋଟାଲ ଉପରେ କହିବାକୁ ଗଲେ ଶୀତୁଆ ସଞ୍ଜ ବେଳଟେ ହେଇଥାଏ। ଏ ଅବିବାହିତ ମନଟା କାହିଁକି କେଜାଣି ବହୁତ ଘାଣ୍ଟି ଚକଟି ହେଲା। କାହା ପାଇଁ? ପ୍ରେମିକା ପାଇଁ। କାରଣ ଆପଣମାନେ ଶୁଣିଥିବେ, ଶୋଷ ପାଣି ପାଖକୁ ଆସେ, ପାଣି କେବେ ଶୋଷ ପାଖକୁ ଯାଏନି। ଆଉ ମୁଁ ଯଦି ଶୋଷ ହୁଏ, ପାଣି କିଏ? ପ୍ରେମିକା ପରା। ସେଇଠୁ କଣ କରିବି କଣ କରିବି ଭାବୁ ଭାବୁ ମୋବାଇଲଟିକୁ ପକେଟରୁ କାଢିଲି, ପ୍ରେମିକାର ନମ୍ବରଟିକୁ ଡାଏଲ କଲି, ଟୁ ଟା ଟୁ ଟୁ ଏଇଟି ସେଇଠି 6 9 6 9। ରିଙ୍ଗ ହଉଥାଏ, ଏପଟୁ କଲ୍ ଲାଗିଗଲା। ଆଉ ମୋ ପ୍ରେମିକା ଖଣ୍ଡେ ଗୀତ ରଖିଛି, ସେ ଗୀତ ଶୁଣିଦେବ ତମ କର୍ଣ୍ଣ ପୁରା ମଧୁର ହେଇଯିବ। ରିଙ୍ଗ ହଉଥାଏ, ଗୀତ ବାଜୁଥାଏ, ତୁମ ହୃଦୟ ବଦଳରେ ମୋ ହୃଦୟ ନବ କି? ଶଳା, ଅପରେସନ ପାଇଁ ପଇସା କଣ ତ ବାପ ଦବ କି? ଏମିତି କଲ୍ ଚାଲିଥାଏ। ସେପଟୁ ଅବଳା ଦୁର୍ବଳା ମଡର୍ଣ୍ଣ ନାରୀ ଯିଏକି ମୋ ପ୍ରେମିକା କଲ୍ଟି ରିସିଭ୍ କରି କହିଲା, "ହ୍ୟାଲୋ।" ହୋ ମାଇ ଗଡ୍, କି ଭଏସ୍ ବେ ତାର! ଶଳା, ଏତେ ମିଠା କଣ୍ଠ ଶୁଣିଦେଲା ମାତ୍ରେ କାଲି ଦେହରେ ତ ସିହରଣ ତରଙ୍ଗମାଳା ଖେଳି ଚାଲିଲା। ଆଉ ହଉ, ସଂସ୍ଥା ଚାଲୁ। ତାପରେ ସେ କହୁଛି, "କଣ ହେଲା କୁହ?" ମୁଁ କହୁଛି, ଏଇ ଶୀତୁଆ ପାଗରେ ଏଇ ମନଟା କାହିଁକି କେଜାଣି ତମକୁ ଦେଖା କରିବା ପାଇଁ ଖାଲି କନ କନ ହଉଛି। ସେ କହିଲା, "ଓକେ, ଠିକ ଅଛି।" ତାର ଏଇ ଦୁଇ ପଦ କଥା, "ଓକେ, ଠିକ ଅଛି", ଶୁଣିଦବା ମାତ୍ରେ ମୋ ମନ ତ କାଲି ଗାଦୁଲୁ ଗାଦୁଲୁ ହଉଛି। ଆଉ ତେଣୁକରି ମୁଁ ଆଉ ଡେରି କଲିନି, ସିଧା ଚିକି ଚିକିଆ ଡ୍ରେସଟେ ପିନ୍ଧିଲି, ଚିରା ଫଟା ପ୍ୟାଣ୍ଟଟେ ପିନ୍ଧିଲି ଆଉ ଚକାଚକ ଜୋତାଟେ ପିନ୍ଧିକି ପ୍ରେମିକା ଗାଁ ଅଭିମୁଖେ ଯାତ୍ରା କଲି। ମନ ମୋର ଉତ୍ଫୁଲ୍ଲିତ ଥାଏ, ସତେଜ ଥାଏ। ତାଜା ମନ ନେଇ ପ୍ରେମିକାର ଗାଁ ଅଭିମୁଖେ ନାକ ସିଧାରେ ଯାତ୍ରା ଆରମ୍ଭ କଲି। ओ हसीना जुल्फों वाली जाने जा, ढूंढती मुसाफिर आंखें किसका निशान। ପାଖାପାଖି 45 ମିନିଟ୍ ରାସ୍ତା ଅତିକ୍ରମ କଲା ପରେ ମୁଁ ପ୍ରେମିକାର ଗାଁ ବରଗଛ ମୂଳରେ ପହଞ୍ଚିଲି। ଠିଆ ହେଲି, ମୋବାଇଲଟିକୁ କାଢି ତତ୍କ୍ଷଣାତ୍ ପ୍ରେମିକାକୁ କଲ୍ କଲି। ତାକୁ କହିଲି, ତମ ଗାଁ ବରଗଛ ମୂଳରେ ମୁଁ ପହଞ୍ଚିଗଲି, ତମେ କାଳ ବିଳମ୍ବ ନ କରି ଶୀଘ୍ର ଆସ। ହେଲେ ଜାଗା ହୁଣ୍ଡିରେ ସବୁ କିଛି ବିଗିଡି ଗଲା। କାଳେ କିଏ ତାକୁ ଦେଖିଦବ ବୋଲି ସେ ଆସିବାକୁ ଡାଇରେକ୍ଟ ମନା କରିଦେଲା। ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ। ଏ ଅଭାଗା ହତାଶିଆ ମନଟା ଜାକି ଜୁକି ହେଇ ଛାତି ଭିତରେ ରହିଗଲା। ଓ ହଉ, ସଂସ୍ଥା ଚାଲୁ। ଭାବିଲି, ଏଠି ମୋର ଲାଭ କଣ? ଆରେ, ମୁଁ ତ ଯାହାକୁ ଦେଖା କରିବା ପାଇଁ ଆସିଥିଲି, ସିଏ ତ ମତେ ଦେଖା କରିବାକୁ ମନା କରିଦେଲା। ଏଠି ରହି ମୋର ଲାଭ କଣ? ଶୀତ ଋତୁରେ ଲାଭ କଣ? ତେଣୁ ମୁଁ ଆଉ ଡେରି ନ କରି ମୋବାଇଲଟିକୁ ପକେଟରେ ପୁରେଇଲି, ନିଷ୍ପତ୍ତି କଲି ଏଠୁ ବାହାରିବି। ଠିକ ଦୁଇ ପାଦ ଷ୍ଟେପ ପଦାକୁ କାଢିଥାଏ, ମୋ ମୋବାଇଲକୁ କଲ୍ ଆସିଲା। ଆଉ ଓ ମାଗ, ଟୁରୁ ଲଭ୍ ଟୁରୁ ଲଭ୍। ପ୍ରେମିକାର? ନା ନା ନା, ପ୍ରେମିକା କଲ୍ ନୁହେଁ, ପ୍ରେମିକାର ପଡ଼ିଶା ଘର ଝିଅର ମୋ କଲ୍ଟା ମୋ ପାଖକୁ ଆସିଲା। ତା କଲ୍ ଆସିବା ପରେ ମୋ ଅଭାଗା ମନ, ହତାଶିଆ ମନ ପୁରା ତ ଗାଦୁଲୁ ଗାଦୁଲୁ ହେଲା। ଆଉ ହେଲେ କୋଉଠି ନା କୋଉଠି ପ୍ରେମିକା ଆସିଲାନି ବୋଲି ମୋ ମନ ଭିତରେ ଦୁଃଖ ଥାଏ। ସିଏ ମତେ କହିଲା, ତମେ ଆମ ଗାଁକୁ ଆସିଛ, ହେଲେ ମତେ ତମେ ଟିକେ ହେଲେ ଜଣେଇନ। ଯଦି ମୁଁ ଏ କଥାଟି ଜାଣି ନ ପାରିଥାନ୍ତି, ତାହେଲେ ତମେ ତ ମତେ ଦେଖା ନ କରିକି ପଳେଇଥାନ୍ତ। ତମେ ସେଇଠି 10 ମିନିଟ୍ ରୁହ, ମୁଁ 5 ମିନିଟ୍ ଆସିକି ପହଞ୍ଚି। ଏପଟେ ମୋ ପ୍ରେମିକା ମତେ ଦେଖା କରିବାକୁ ମନା କରିଦେଲା, ସେପଟେ ବିନା ନିମନ୍ତ୍ରଣରେ ତା ପଡ଼ିଶା ଘର ଝିଅ ମତେ ଦେଖା କରିବାକୁ ଧାଇଁ ଆସିଲା। ହେ ଈଶ୍ୱର, ଇଏ କି ସଂଯୋଗ ତମର! ଓ ହଉ, ସଂସ୍ଥା ଚାଲୁ। Buy one get one offer ଭଳିଆ ସପିଂ ମଲ୍ ଅଫର ମୁଁ ଏଠି ପାଇଛି, ମୁଁ କଣ ଆଉ ଯିବି? ଜାକି ଜୁକାକି ଶୀତ ଲାଗୁ ପଛେ ଏଇଠି କାଠେଇକି ରହ। କିଛି ସମୟ ପରେ ପ୍ରେମିକାର ପଡ଼ିଶା ଘର ଝିଅର ଏଣ୍ଟ୍ରି ହେଲା। ଚିପା ଡ୍ରେସ୍ ପିନ୍ଧି ଲାଗୁ ହଟକି ହଟକି, ଚାଲିଗଲେ ବାଟେ ଲାଗୁ ନଟଙ୍କି। ରୂପ ତୋର ଗରି ନୂଆ ଉଛୁଳା ନଈ, ଛୁଇଁ ଦବ ଯିଏ ଭାଙ୍ଗିବ ଘାଇ। ଆଉ ଘାଇ କଣ ଅଛି? ତାର ସେ ଛୋଟ ଛୋଟ ଚିପା ଡ୍ରେସ୍ ଦେଖିଲା ପରେ ମୋ ମନ ତ କାଲି ଗାଦୁଲୁ ଗାଦୁଲୁ ହଉଛି, କାଲି ତରଙ୍ଗ ମଳେ ଖେଳି ଚାଲିଛି। ଆଉ ଓହୋ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ମୁଁ ଶଳାଟା ଏଠି ସବୁ କିଛି ପିନ୍ଧିକି ଘୋଡେଇ ଘାଡେଇକି ବସିଛି, ମତେ ଏଠି ଶୀତ କରୁଛି। ସିଏ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଅଛି, ତାକୁ କଣ ଶୀତ କରୁନି? ଓ ହଉ, ସଂସ୍ଥା ଚାଲୁ। ସେଇଠୁ ସିଏ ଆସିଲା, ମୋ ପାଖେ ବସିଲା। ମୋ ପାଖେ ବସିକି ମତେ ଅନେଇଲା, ମୁଁ ତାକୁ ଚାହିଁଲି, ସିଏ ମତେ ଚାହିଁଲା। ଏମିତି କିଛି ସମୟ ଗଲା। ଓହୋ, ସଂସ୍ଥା ଚାଲୁ। ଏମିତି କିଛି ସମୟ ଗଲା, ସିଏ ମତେ ଚାହିଁଲା, ମୁଁ ତାକୁ ଚାହିଁଲି। ଶେଷରେ ଲିପଷ୍ଟିକ ବାଲି ଓଠ ତାର ଫୁଲ ଝାଲା ମାଲା, ସେଇ ଓଠରୁ ସିଏ ଦି ପଦ ମତେ କହିଲା। କହିଲା, ତମକୁ କଣ ଶୀତ ଲାଗୁନି? ମାନେ ହଁ, ଲାଗୁଛି। ତମେ ତ ଥଣ୍ଡା ରାତିରେ ମତେ ଏଇଠି ପଥର ଉପରେ ବସେଇ ଦେଇଛ, ଆଉ ଶୀତ ଲାଗିବନି? ସିଏ କଣ କଲା ନା ତା ବାହୁ ବନ୍ଧନରେ ମତେ ତ ବାନ୍ଧି ପକେଇଲା। ଆଉ ମୋ ଶୀତ ଅଚାନକ କୁଆଡେ ଗାୟବ ହେଇଗଲା। ସେଇଠୁ ମୁଁ ବୁଝିଲି ଯେ ସେ ଛୋଟ ଛୋଟ ଡ୍ରେସ କାହିଁକି ପିନ୍ଧିକି ଆସିଥିଲା। ଆଉ ସେଇଥିପାଇଁ ତ ଲୋକେ କୁହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ପଡ଼ିଶା ଘର ଝିଅ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ପୁଣି ଏକ ନୂଆ ଏପିସୋଡରେ ପଡ଼ିଶା ଘର ଝିଅକୁ ମୁଁ ଅଲଗା ଉପାୟରେ ନେଇକି ଆସିବି। ସେ ଯାଏଁ ରହୁଛି। ଟା ଟା, ବାଇ ବାଇ, କିପ୍ ସ୍ମାଇଲିଂ, ହସ ଜାରି ରଖ।